ହଟ୍ ମଡେଲ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ମୁଁ ଆସୁସ ମୋ ଆଖିଟା ଏଥିରୁ ପ୍ରଥମେ ପଡ଼ିଥିଲା। ଆଜ୍ଞା ଭାଇ, ପୁରା ପୁରି ଜବରଦସ୍ତ ମୋବାଇଲ। ଥିକନେସ୍ ଗାଇଜ୍ ଦେଖନ୍ତୁ, ପୁରା ଲାଇଟ୍ ୱେଟ୍, ତା ସହିତ କମ୍ ଥିକନେସ୍ ବାଲା ମୋବାଇଲ ଆପଣ ଦେଖିପାରୁଥିବେ। ନ୍ୟୁ ବକ୍ସ ପ୍ୟାକ୍ରେ ଆମର ଆଇଫୋନ କ'ଣ ଅଛି ଆପଣ? ଆଇଫୋନ 15। ଆଇଫୋନ 15 ପୁରା ନୂଆ ବକ୍ସ ପ୍ୟାକ୍, ପୁରା ନୂଆ ସିଲ୍ ପ୍ୟାକ୍। ମାର୍କେଟ ପ୍ରାଇସ 58,000 টাকা। 58,000 টাকা ଭାଇଙ୍କ ପାଖରେ ଓନ୍ଲି 13,000 টাকা। ଭିଭୋ ଏକ୍ସ 100 ମାନେ ନା ରିପ୍ରେଜେଣ୍ଟ କରୁଛି ତାର ମୋବାଇଲ କ୍ୟାମେରାର କାପାବିଲିଟିସ କୁ। 100 ଜୁମ୍ ଏଥିରେ ଆଭେଲେବୁଲ ଅଛି। ହ୍ୟାଲୋ ଗାଇସ୍, ୱେଲକମ୍ ଟୁ ଇଫେକ୍ଟିଭ ବ୍ଲଗିଙ୍ଗ ଓଡ଼ିଆ। ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ। ଯେମିତି ଦେଖିପାରୁଛନ୍ତି, ମୁଁ ଆଜି ଆସିକି ପହଞ୍ଚିଛି ଦୀପ୍ତି ମୋବାଇଲ୍ସରେ। ଆପଣଙ୍କୁ ଆଜି ଭେରାଇଟି ଟାଇପ୍ସ ଅଫ୍ ବଢିଆ ବଢିଆ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ସର କଲେକ୍ସନ ଦେଖେଇବୁ। ଆମ ସହିତ ଅଛନ୍ତି ଭାଇ, ୱେଲକମ୍ ଟୁ ଇଫେକ୍ଟିଭ ବ୍ଲଗିଙ୍ଗ ଓଡ଼ିଆ। ତା ପାଇଁ ଏଥିରେ ସବୁ କ'ଣ କ'ଣ ଭଲ ଭଲ ମୋବାଇଲ ଆସିଛି? ଆମ ପାଖରେ ସାମସଙ୍ଗର ଅଲ୍ ପ୍ରିମିୟମ୍ କ୍ୱାଲିଟିର ସବୁ ପ୍ରକାର ଭେରାଇଟି ଷ୍ଟକ୍ ଆଭେଲେବୁଲ ହୋଇଯାଇଛି। ଆଇଫୋନ୍ ବି ମିଳିବ ନା ଆମକୁ? ଆଇଫୋନ୍ ବି ହେବ, ଆଇଫୋନ୍, ୱାନ୍ପ୍ଲସ୍, ଭିଭୋ, ଓପୋ, ସବୁ ମଡେଲ ଆଭେଲେବୁଲ ଅଛି। ଡେଫିନେଟଲି ଗାଇସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଆଉ ଆଫୋର୍ଡେବୁଲ ପ୍ରାଇସ୍ ଗାଇସ୍, ମାର୍କେଟ ପ୍ରାଇସ୍ଠୁ ଡେଫିନେଟଲି ଆପଣଙ୍କୁ ବେଷ୍ଟ ପ୍ରାଇସ୍ ଆଜି ଦେଖିବା। ଷ୍ଟାର୍ଟିଂ କେଉଁଥିରୁ କରିବା? ଆଇଫୋନ୍ରୁ କରିବା ନା ସାମସଙ୍ଗରୁ କରିବା ନା ୱାନ୍ପ୍ଲସ୍ରୁ କରିବା? କେଉଁଥିରୁ କରିବା? ଷ୍ଟାର୍ଟିଂ ଆମେ ସାମସଙ୍ଗରୁ କରିଦେବା। ଓକେ, ସାମସଙ୍ଗରୁ କ'ଣ ଦେଖିବା ଭାଇ ଫାର୍ଷ୍ଟ? ସାମସଙ୍ଗ A34। ସାମସଙ୍ଗ A34 ଯେମିତି ଦେଖିପାରୁଛନ୍ତି ଭାଇଙ୍କ ହାତରେ ବର୍ତ୍ତମାନ ଅଛି। କଣ୍ଡିସନ ଗାଇସ୍ ପୁରା ପୁରି ଚକାଚକ୍, ବ୍ରାଣ୍ଡ ନ୍ୟୁ କଣ୍ଡିସନ, ସିଙ୍ଗିଲ୍ ସ୍କ୍ରାଚ୍ ନାହିଁ। ସୋ ଅଭିୟସ୍ଲି ଯେଉଁମାନେ ଅଲରେଡି ଦୀପ୍ତି ମୋବାଇଲ୍ସରୁ ଡିଲ୍ କରିଥିବେ ସେମାନେ ତ ଅବଶ୍ୟ ଜାଣିଥିବେ ପୁରା ଜବରଦସ୍ତ କଣ୍ଡିସନ୍ରେ ଅଛି। ଯେମିତି ଦେଖୁଛନ୍ତି ଭାଇ, କେତେ ଦିନର ହବ ଏଇଟା? 4 ମାସର ଫୋନ୍ଟା ଭାଇ। 4 ମାସର ମାନେ ଆହୁରି ୱାରେଣ୍ଟି ଅଛି? ତାହେଲେ 8 ମାସ ପାଖେ 8 ମାସ ଅଛି ୱାରେଣ୍ଟି। ଓକେ, ଏହାର କ'ଣ ପ୍ରାଇସ୍ କ'ଣ ରହିଯିବ ଆମ ପାଇଁ? ୟାର ପ୍ରାଇସ୍ ଆସିବ 17,000 টাকা। ମାର୍କେଟ ପ୍ରାଇସ୍ ଅଛି 3400। ଓକେ, 34,000 ମାତ୍ର 17,000 ମିଳିଯିବ। ତା ସହିତ ଗାଇସ୍, ଯେଉଁମାନଙ୍କର ଡାଉଟ୍ ଥାଏ ତାକୁ ମୁଁ ଦେଖିବା ପାଇଁ ଚାହିଁବି। ବିଲ୍ ବକ୍ସ ଆସିସରି ସବୁ ଆପଣଙ୍କୁ ମିଳୁଛି। ତ ସେଥିପାଇଁ କି ଯେଉଁମାନେ ଭାବନ୍ତି ଯେ ଭାଇ କାଳେ କିଛି ଫ୍ରଡ଼୍ ହୋଇଯିବ କି, ସେମିତି ନୁହେଁ। ଆପଣଙ୍କୁ ସବୁ ମିଳିବ, ବିଲ୍ ମିଳିବ, ବକ୍ସ ମିଳିବ, ଓରିଜିନାଲ ଆସିସରି ସବୁ ମିଳିଯିବ। ତାପରେ ଭାଇ ଆମେ ନେକ୍ସଟ ମଡେଲ ଆଡ଼କୁ ଯିବା। ସାମସଙ୍ଗର ଏଇଟା ଗୋଟେ ରହିବ ଆମର A73 5G। ସାମସଙ୍ଗ A73 5G ଆପଣମାନେ ଯେମିତି ଦେଖିପାରୁଛନ୍ତି ପୁରା ବ୍ୟୁଟିଫୁଲ କଲର୍ରେ ଅଛି। ଗ୍ରୀନ୍ କଲର୍, ଲାଇଟ୍ ଗ୍ରୀନ୍ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଭାଇ ପ୍ରାଇସ୍ କେତେ? ଏଇଟା 1 ଇୟର୍ ହେଇଯାଇଛି। ୟାର ପ୍ରାଇସ୍ ରହିବ 18,000 টাকা, 256 GB। ଓକେ, 256 GB, 18,000 টাকা ମିଳୁଛି। ଗୋଟେ ବର୍ଷର ମୋବାଇଲ, ବଟ୍ ଆପଣଙ୍କୁ ସିଙ୍ଗିଲ୍ ସ୍କ୍ରାଚ୍ ବି ଦେଖିବା ପାଇଁ ମିଳିବନି। ପୁରା ପୁରି ଚକାଚକ କଣ୍ଡିସନ ଯେମିତି ଦେଖୁଛନ୍ତି, ବଢ଼ିଆ କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତ ତାପରେ ନେକ୍ସଟ ଭାଇ ଦେଖିବା, ଗୋଟେ ଦେଖିବା ସାମସଙ୍ଗର A54। ସାମସଙ୍ଗ A54 ଯେଉଁଟାକି ବହୁତ ହି ବ୍ୟୁଟିଫୁଲ କଲର୍ରେ ଅଛି। ଗ୍ରୀନ୍ କଲର୍ ଯେମିତି ଦେଖୁଛନ୍ତି, କ୍ରିମ୍ ଗ୍ରୀନ୍ କଲର୍ରେ ଅଛି। ଆଉ ଭାଇ କଣ୍ଡିସନ ଦେଖନ୍ତୁ ଭାଇ, ନୂଆ ନା କ'ଣ ଭାଇ? ଏଇଟା ଜଷ୍ଟ 2 ମନ୍ଥ ଓଲ୍ଡ। 2 ମାସର? ଆଜ୍ଞା ଭାଇ, ପୁରା ଲିଟରାଲି ଜବରଦସ୍ତ କଣ୍ଡିସନରେ ଅଛି। କେତେ ବ୍ୟୁଟିଫୁଲ କଣ୍ଡିସନ ଅଛି ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ନିଟ୍ କଣ୍ଡିସନ ଆପଣଙ୍କୁ ପୁରା ଦେଖିବା ପାଇଁ ମିଳିଯିବ। ଭାଇ ପ୍ରାଇସ୍ କେତେ? ୟାର ପ୍ରାଇସ୍ ରହିବ 2400 টাকা। 24,000? ଆଜ୍ଞା। ମାର୍କେଟ ପ୍ରାଇସ୍ କେତେ ପଡ଼ୁଛି? ମାର୍କେଟ ପ୍ରାଇସ୍ ଆସୁଛି 40,000। 40,000 ଆସୁଛି, ବଟ୍ ଆପଣଙ୍କ 24,000? ଆଜ୍ଞା, ମାତ୍ର 2 ମାସର ମୋବାଇଲ୍। 2 ମାସର ଯେଉଁମାନଙ୍କୁ ବଜେଟ୍ରେ ମୋବାଇଲ୍ ଦରକାର ଥିଲା, ପୁଣି ସାମସଙ୍ଗ ଭଳିଆ ପ୍ରିମିୟମ୍ ବ୍ରାଣ୍ଡ ତରଫରୁ, ତ ଡେଫିନେଟଲି ଆପଣମାନେ ଆସିକି ଏଠି ଏକ୍ସପ୍ଲୋର କରିପାରିବେ। ଦେନ୍ ଭାଇ ଦେଖିବା, ଆଉ ଗୋଟେ ଆମେ ଦେଖିବା ସାମସଙ୍ଗର A53। ସାମସଙ୍ଗ A53, ଏଇଟା ବି ବହୁତ ବଢିଆ କଣ୍ଡିସନ ଅଛି, ବହୁତ ବଢିଆ କ୍ୱାଲିଟି ଅଛି। ଭାଇ ପ୍ରାଇସ୍ କେତେ? ୟାର ପ୍ରାଇସ୍ ରହିବ 16,000 টাকা। 16,000 রুপিস। ସାମସଙ୍ଗର ପ୍ରିମିୟମ୍ ମୋବାଇଲ ଯେମିତିକି S22 Ultra, ବହୁତ ସାରା କଲର୍ସ ଅଛି, ବହୁତ ସାରା ଭ୍ୟାରିଏଣ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ। ଷ୍ଟୋରେଜ ଭାଇ କ'ଣ 256 ସବୁ? 256 ଅଛି, 512 ଅଛି, 1 TB ଅଛି। ଓକେ, 1 TB ବାଲା ବି ଅଛି। ଆଜ୍ଞା, ତ ଷ୍ଟାର୍ଟିଂ ହେଉଛି ପ୍ରାଇସ୍ କେତେରୁ କେତେ ପର୍ଯ୍ୟନ୍ତ ଯାଉଛି? ଷ୍ଟାର୍ଟିଂ ପ୍ରାଇସ୍ ଆମର ହେଉଛି 45,000। 45,000 টাকা ଯାଉଛି ମ୍ୟାକ୍ସିମମ୍? ମ୍ୟାକ୍ସିମମ୍ ଯାଉଛି 60,000। 60,000, 1 TB ପାଖାପାଖି ଯେଉଁଟା ରହୁଛି 60,000। ଓକେ, ତ ମୁଁ ଗୋଟେ ମୋବାଇଲ ଦେଖିବା ପୂର୍ବରୁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, କଲର୍ ଦେଖନ୍ତୁ। ଆଉ ଭାଇ କୌଣସି ଗୋଟେରେ ଟୋଟାଲି ସିଙ୍ଗିଲ୍ ସ୍କ୍ରାଚ୍ ବି ଦେଖିବା ପାଇଁ ମିଳିବନି, ପୁରା ପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ ସବୁ ଦେଖିବା ପାଇଁ ମିଳିଯିବ। ଆଉ ଭାଇ ଗୋଟେ କାଢ଼ି ଦେଖିବା। ଆଜ୍ଞା, ଗୋଟେ ବଢ଼ିଆ କଲର୍ଟା ଅଛି ଯେମିତି ଦେଖିପାରୁଛନ୍ତି, ସୁନ୍ଦର କଲର୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। କେତେ ବ୍ୟୁଟିଫୁଲ ଅଛି ଦେଖନ୍ତୁ, ଏହାର ଅଲଗା ଅଲଗା କଲର୍ ଅଛି ଯେମିତି ଦେଖୁଛନ୍ତି। ଗ୍ରୀନ୍ ଗୋଟେ ଅଛି, ବ୍ଲାକ୍ ବି ଅଛି, ଆପଣଙ୍କୁ ଚାର୍କୋଲ୍ ବ୍ଲାକ୍ ଦେଖିବା ପାଇଁ ମିଳିଯିବ, ପର୍ପଲ୍ ଦେଖିବା ପାଇଁ ମିଳିଯିବ। ସୋ ଆପଣଙ୍କୁ ଯେଉଁ ବି କଲର୍ ଦରକାର ଆସିଯାଆନ୍ତୁ, ଯେଉଁ ଭ୍ୟାରିଏଣ୍ଟ ଦରକାର, ଯେତିକି ଷ୍ଟୋରେଜ୍ ଦରକାର ଆପଣଙ୍କୁ ସବୁ ଭାଇଙ୍କ ପାଖରେ ଆଭେଲେବୁଲ ଅଛି। ଆଜ୍ଞା ଭାଇ, ଆପଣଙ୍କୁ ଦେଇପାରିବେ। ଭାଇ ଆପଣଙ୍କ ଡେଲିଭରି ଫାସିଲିଟି କିଛି ଅଛି? ଡେଲିଭରି ଆପଣ ଯଦି ପେମେଣ୍ଟ କରିଦେଉଛନ୍ତି ଆମେ ବସ୍ରେ ପଠାଇ ଦେଇପାରୁଛୁ। ଯଦି ବା ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ ହେଉଛି, 30 କିଲୋମିଟର ସକାଳ ଭିତରେ, ଆପଣ ଯଦି କିଛିଟା ଗୋଟେ 500 ଦେଇ ଗୋଟେ ବୁକ୍ କରିଦେଉଛନ୍ତି, ସେଇଟା ପିଲା ନେଇକି ଦେଇଦେବେ, ତାଙ୍କ କୋରିଅର
ओनली 3 मंथ रो आज्ञा पूरा देखि के जानि परबे आपन माने पूरा ब्रांड न्यू कंडीशन सिंगल स्क्रैच नै भाई प्राइस कते अछि यार यार अछि 75000 75000 75000 टका स्टोरेज 256 GB तो S23 अल्ट्रा आउरे बहुत सारा अछि देखंतु ए जो सेगमेंट देखना दी ए सेगमेंटटा कंप्लीटली अछि S23 अल्ट्रा आउरी अछि भाई थाकर अछि आउरी ओके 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 थाकर तो आपन देखसों दे साकर बहुत सारा Samsung रो मोबाइल भी ऑलरेडी अछि Samsung रो सब ब्रांड रो अछि बस आपन मानको मु देखिया पई चाहि भी वाइट रु स्टार्ट करबी कंडीशन गाइस गोटर देखंतु पूरा पूरी ब्रांड न्यू कंडीशन कोड भी सिंगल स्क्रैच नहीं सिंगल दाग नहीं एमती कि गोटे गोटे स्टिकर भी छाड़ी भाई देखुं कौड़े हो सब भाई S23 अल्ट्रा इन वारंटी सब वारंटी रही है ओके तो आपको ये टाइप बिल भी देखा मिल जाए सब मोबाइल बिल सब ओके तो डेफिनेटली गाइस आसिक देखिपर ग्रे अच्छी ब्लाक अच्छी व्हाइट अच्छी सहित पूरा पूरी ह्यूज स्टॉक एथरक आम पाक आसिक पहुंचे तो आसतु गोटे एक्सप्लोर करूँ तापर आउ गए पूरा पूरी हॉट मॉडल आपण देखा चाहिए मुझे आसूस मो आखिटा ये प्रथम पड़ता है पूरा पूरी जबरदस्त मोबाइल थिकनेस गाइस देखो पूरा लाइट वेट सहित कितने मानते कम थिकनेस वाला मोबाइल आपने देखिए आउ यार कैमरा मॉड्यूल देखे आप भावे गोटे DSLR भाया कैमरा मॉड्यूल देखो पूरा पूरी बड़ कैमरा मॉड्यूल अच्छी पेरिस्कोप सेंसर अच्छी आईटा वन प्लस फोल्डेबल मोबाइल ना कि OnePlus ओपन ओके OnePlus ओपन बक्सटा भी सही ओपन भाई जाइए तो बढ़िया कंडीशन अच्छे भाई के दिन रेट हम এটা আছে 10 দিনের পর 10 ডেজ রো মানে পুরো ব্র্যান্ড নিউ কই বলে পুরো ব্র্যান্ড ওকে বিল বক্স সব মিলে যাবে সব এভরিথিং ওকে এর প্রাইস মার্কেট প্রাইস কত আপনার পাকে কত মার্কেট প্রাইস আছে 140 এটা আম পাকে আসু 105 লক্ষ 40000 টাকার মোবাইল বাট আম ভাইঙ্ক পাকে মিলে হচ্ছে ওনলি লক্ষ 5000 টাকা রে আচ্ছা সো মু আপনাকে এটা অন করিবি দেখা পাইছি দেখ পড়ছন্তি এর ফ্রন্ট রে বি গটে ডিসপ্লে আছে এই টাইপ ওপেন করিবে এর ভিতরে বি গটে আপনাকে ডিসপ্লে দেখা পাইকি মিলে যাবে सो मात्र लक्ष 5000 टकर आपनको पूरा पूरी प्रीमियम मोबाइल मिल जइबो OnePlus तरफ रु तावर भाई कोन देखिबा एटा ओर देखिदा OnePlus 8 अछि OnePlus 8 12256 अछि ओके 12 256 GB स्टोरेज रे आपनको देखिया पई मिलौ छि OnePlus 8 एटा पूरा बढ़िया कंडीशन अछि टिके पुराना मोबाइल बट बढ़िया कंडीशन देखंथु कंडीशन देखि आपन जानि परबे तो एटा पर कंडीशन रे पूरा पूरी कवर डिस्प्ले सहित आसी होछि भाई प्राइस केते 18000 आइगा ओके ठीक अछि 18000 टकर जें देख परसंथि तापर आमे जइबा एटा भाई को मोबाइल मॉडल 980 OnePlus 9RT प्राइस कते आछे यार प्राइस तइबो से 20000 टका रहइबो 12256 ओके 20000 12256 एटा OnePlus 9 OnePlus 9 कते प्राइस एटा आछे 18000 टका 18000 आज्ञा एटा एटा OnePlus 9R OnePlus 9R कते प्राइस आर प्राइस पर 17000 टका 17000 आज्ञा अब एटा एटा 9RT OnePlus 9RT पूरा पूरी मैट ब्लैक कलर आछे प्राइस कते एटा आछे 19000 टका 19000 तो OnePlus रा टिके प्रीमियम मोबाइल आडू जिबा हमें जेन देख परसंती पूरा पूरी चारकोल ब्लैक रे आपनको देखिया पई मिलि आउची OnePlus रो को मॉडल है OnePlus 11 OnePlus 11 कर्व AMOLED डिस्प्ले भाई प्राइस केते कोन आछी एटा 16256 एयर प्राइस आसु 37000 37000 आज्ञा इन वारंटी 6 मास रपंडा मार्केट प्राइस 65000 वाओ माने आउरी 6 मास वारंटी थाई के भी आपन एते कम टंगर दे उसे परसु माने 50% ऑफ 50% ऑफ फ्लैट 50% ऑफ लिटरली यार अलग अलग कलर भी आछी OnePlus 11R ओके OnePlus 11R बढ़िया कलर आपको देखा पाएंगे मिल जाए कर्व डिस्प्ले कर्व AMOLED डिस्प्ले यादव भी अच्छी पूरा ब्रांड न्यू एटा भी 7 मंथ पाखा पाखी सात मास रा मोबाइल आउरी आपको 4 मास रा वारंटी मिल जाए आया एटा 16256 अछि यार प्राइस अछि 29000 29000 आज्ञा तापर आउट अछि भाई एटा सेम OnePlus 11 16256 ओके 16256 एटा अलग कलर अछि पूरा पूरी ग्लॉसी फिनिशिंग सहित ब्रांड न्यू कंडीशन में आपको देखा मिल जाए प्राइस सही सेम एटा सही सेम प्राइस ओके सेम प्राइस रे आपको देखा मिल जाए एटा भी एटा OnePlus 10R OnePlus 10R कौन केमती रहउची प्राइस एटा 10R रहउची हमर 16000 रो स्टार्टिंग ओके 16000 रो आपको मोबाइल रो स्टार्टिंग रहउ छी एटा भी सेमती ब्रांड न्यू कंडीशन में अछि सिंगल स्क्रैच नाही पूरा बढ़िया कंडीशन आपको देखा मिल जाए तापर एटा अछि OnePlus रो एटा OnePlus 10 Pro OnePlus 10 Pro देम देख परसन एटा भी पूरा पूरी ब्रांड न्यू कंडीशन अछि 12256 अछि ओके 12256 GB रे आपनको देखिया पे मिलौ छी एटा भी सेम कर्व डिस्प्ले सहित पूरा पूरी ब्रांड न्यू कंडीशन रे अछि भाई दीप्ति मोबाइल से आपन जहां भी देखिबे ना कोथरे सिंगल स्क्रैच नथाय आसंतु निजे एक्सप्लोर करंतु निजे लेके जाई परबे आपन माने प्राय फोन भाई हमर कंपनी वारंटी रहउ छी ओके प्राय मॉडल यार प्राइस केते
ଏୟାର ପ୍ରାଇସ୍ ଆସିବ 3000 30000 ମାର୍କେଟ ପ୍ରାଇସ୍ କେତେ ଥିଲା ମାର୍କେଟ ପ୍ରାଇସ୍ 60000 60000 ମାନେ ଅଧା 50% ଅଫ୍ ପୁରା ଫ୍ଲାଟ 50% ଡିସକାଉଣ୍ଟ ଓକେ ଠିକ୍ ଅଛି ଏଇଟା ଗୋଟେ ଅଛି ଏୟାର କ'ଣ ଏଇଟା କେଉଁ ମଡେଲ ଏଇଟା ୱାନ୍ପ୍ଲସ୍ 12R ଲାଟେଷ୍ଟ ମଡେଲ ୱାନ୍ପ୍ଲସ୍ 12R ପୁରା ପୁରି ଲାଟେଷ୍ଟ ମଡେଲ ପୁରା ପୁରି ମ୍ୟାଟ୍ ବ୍ଲାକ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ସିଙ୍ଗିଲ୍ ସ୍କ୍ରାଚ୍ ନାହିଁ କେତେ ଦିନର ଏଇଟା ଅଛି 4 ଦିନ ଫୋନ୍ଟା 4 ଦିନର ଆଜ୍ଞା ଓକେ ୱାଃ ମାନେ ଦେଖୁଛନ୍ତି 4 ଦିନର ମୋବାଇଲ ନୂଆ ମୋବାଇଲ ଭାଇ କାହିଁ କିଣିବେ ଭାଇ ମୋବାଇଲ କିଣିବା ପୂର୍ବରୁ ଗୋଟେ ଥର ଦୀପ୍ତି ମୋବାଇଲ ଆସି ଦେଖ ନା ଆପଣଙ୍କୁ ବଡ଼ ବଡ଼ ନୂଆ ନୂଆ ମୋବାଇଲ ଦେଖିବା ପାଇଁ ମିଳିଯିବ ଗୋଟେ ଦିନର 2 ଦିନର ବି ନୂଆ ମୋବାଇଲ ଦେଖିବା ପାଇଁ ମିଳିଯିବ ବିଲ୍ ବକ୍ସ ଆସେସରି ସବୁ ମିଳିଯିବ ସେମ୍ ଫୋନ ଆପଣ ଖାଲି ସିଲ୍ଟା ଖୋଲିବେ ଏଇଟା ସିଲ୍ଟା ଖୋଲା ହେଇଛି ଠିକ୍ ଅଛି ଆଉ ବାକି ସବୁ ସେମ୍ ମାର୍କେଟରୁ କିଣିଲେ କେତେ ପଡ଼ିବ ମାର୍କେଟରୁ ଏଇଟା କିଣିଲେ ଆପଣଙ୍କୁ 44000 ପଡ଼ିବ ଆମ ପାଖରେ ଏଇଟା ଆପଣଙ୍କୁ ଆସିବ 37000 ଆଉ କ'ଣ ଭାଇ ଦୋକାନ କାହିଁ କିଣିବେ ଭାଇ ଏଠିକି ଆସିଯାଆନ୍ତୁ ଆସିକି ଦେଖନ୍ତୁ ଏକ୍ସପ୍ଲୋର କରି କିଣିପାରିବେ ଏଇଟା ଗୋଟେ ଅଛି ୱାନ୍ପ୍ଲସ୍ର ନୂଆ ଡିଜାଇନ କ'ଣ ଲାଗୁଛି ଏଇଟା କ'ଣ ଏଇଟା ୱାନ୍ପ୍ଲସ୍ର ନର୍ଡ 3 ୱାନ୍ପ୍ଲସ୍ ନର୍ଡ 3 ଏଇଟା ଆସିବ 3 ମାସର ଫୋନ୍ଟା ଭାଇ ଓକେ 3 ମନ୍ଥର ମୋବାଇଲ ପ୍ରାଇସ୍ କେତେ ଏହାର ମାର୍କେଟ ପ୍ରାଇସ୍ ଆସୁଛି 3300 ଏଇଟା ଆମ ପାଖରେ ଆସିବ 20000 20000 ମାତ୍ର 20000 ଦେଖିବା ପାଇଁ ମିଳୁଛି ଏଇଟା ୱାନ୍ପ୍ଲସ୍ ନର୍ଡ ସି ଟୁ ଲାଇଟ୍ ୱାନ୍ପ୍ଲସ୍ ନର୍ଡ ସି ଟୁ ଲାଇଟ୍ ବଡ଼ ନାଁଟା ନା କ'ଣ ଏହାର ପ୍ରାଇସ୍ କେତେ ଏହାର ପ୍ରାଇସ୍ ରହିବ 10000 10000 ଆଜ୍ଞା ମାର୍କେଟ ପ୍ରାଇସ୍ 20000 ଠିକ୍ ଅଛି ତ ଆମେ କିଛିଟା ୟୁନିକ୍ ମୋବାଇଲ ଆଡ଼କୁ ଯିବା ଯେଉଁମାନଙ୍କୁ ଟିକେ ଫୋଲ୍ଡେବଲ୍ ଫ୍ଲିପ୍ ମୋବାଇଲ ଦରକାର ସେମାନଙ୍କ ପାଇଁ କି କିଛିଟା ନୂଆ ଦେଖାଇବା ଯେମିତିକି ଆମେ ଫାର୍ଷ୍ଟ ଟାଇମ୍ ପାଇଁ କି ମୋଟରୋଲାର ରେଜର 40 ଦେଖାଇ ଦେଉଛୁ ରେଜର 40 ଏଇଟା ନା କ'ଣ ଆଜ୍ଞା ରେଜର 40 ଓକେ ଏଇଟା ବି ସେମିତି ଫ୍ଲିପେବୁଲ୍ ଡିସପ୍ଲେ ଏମିତି ଡିସପ୍ଲେ ଫ୍ଲିପ୍ ହେଇଯିବ ତା ସହିତ ଲେଦର ବ୍ୟାକ୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ତା ସହିତ ଆପଣଙ୍କୁ 2 ଡିସପ୍ଲେ ଆଗପଟେ ବି ଡିସପ୍ଲେ ଅଛି ପଛପଟେ ଆପଣଙ୍କୁ ଛୋଟିଆ ଡିସପ୍ଲେ ଦେଖିବା ପାଇଁ ମିଳିଯିବ ପ୍ରାଇସ୍ କେତେ ତାର ମାର୍କେଟ ପ୍ରାଇସ୍ ରହୁଛି 2500 ଏଇଟା ଆମ ପାଖରେ ରହିବ 3000 30000 ଆଜ୍ଞା ଓକେ କେତେ ଜିବି ଷ୍ଟୋରେଜ୍ ବାଲା ମୋବାଇଲ ଏଇଟା ଏଇଟା 256 8 256 8 256 GB ଆପଣଙ୍କୁ ଷ୍ଟୋରେଜ୍ ଦେଖିବା ପାଇଁ ମିଳିଯାଉଛି ତାପରେ ସେଇ ସେମ୍ କନସେପ୍ଟରେ ଆମ ପାଖରେ ବହୁତ ସାରା ସାମସଙ୍ଗର ବି ମୋବାଇଲ ଅଛି ସାମସଙ୍ଗର ଏଇଟା ଭାଇ ଫ୍ଲିପ୍4 ସାମସଙ୍ଗ ଫ୍ଲିପ୍4 ଯେମିତି ଦେଖିପାରୁଛନ୍ତି ଏଇଟା ଏମିତି ଫ୍ଲିପେବୁଲ୍ ଡିସପ୍ଲେ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ବହୁତ ଫେମସ୍ ମୋବାଇଲ ଗୋଟେ ଏଇଟା ଲକ୍ଷେ ଟଙ୍କାରେ ପାଖାପାଖି ମାନେ ଲଞ୍ଚ ହେଇଥିଲା 90000 ଏଇଟା ଲଞ୍ଚ ହେଇଥିଲା ଓକେ 90000 ଲଞ୍ଚ ହେଇଥିବା ମୋବାଇଲ ଆପଣଙ୍କ ପାଖରେ କେତେ ମିଳିବ ଏଇଟା ଆମ ପାଖରେ 35000 35 ଓନ୍ଲି 35000 ମିଳିଯିବ ଆପଣଙ୍କୁ 90000 ମୋବାଇଲ ତାର ବି ଆହୁରି ଭ୍ୟାରିଏଣ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଏଇଟା ବି ଏଇଟା ସେମ୍ 34 ଏଇଟା ବି ସେମ୍ ପ୍ରାଇସ୍ ଓକେ ଫ୍ଲିପ୍5 ଏଇଟା ବି ଫ୍ଲିପ୍5 ନା ଫ୍ଲିପ୍5 ଫ୍ଲିପ୍5ର ଦେଖନ୍ତୁ ହ୍ୱାଇଟ୍ ଅଛି ଗ୍ରୀନ୍ ଅଛି ଆଉ ପର୍ପଲ୍ ଅଛି ତିନିଟା କଲର୍ ମିଳିଯିବ ଭାଇ ଷ୍ଟୋରେଜ୍ ଅଛି ବ୍ଲାକ୍ ବି ଅଛି ଓକେ ଷ୍ଟୋରେଜ୍ କେତେ ଭାଇ ମିଳିଯାଉଛି ଏଇଟା 256 GB ଷ୍ଟୋରେଜ୍ 256 GB ଷ୍ଟୋରେଜ୍ରେ ଆପଣଙ୍କୁ କେତେ ଟଙ୍କାରେ ମିଳିଯିବ ଏଇଟା ଆସିବ 5 ମାସର ଫୋନ୍ଟା ଓକେ ଏହାର ପ୍ରାଇସ୍ ଆସିବ 53000 53000 ଆଜ୍ଞା ମାର୍କେଟ ଲଞ୍ଚ ପ୍ରାଇସ୍ ଲକ୍ଷେ ଟଙ୍କା ଓକେ 53000 ମାନେ ଫ୍ଲାଟ୍ 50% ଅଫ୍ ଫ୍ଲାଟ୍ 50% ଅଫ୍ ଓକେ ତା ସହିତ ଆପଣ ନିଜେ ଦେଖିଦିଅନ୍ତୁ କେଉଁ କଲର୍ ପସନ୍ଦ ଆସୁଛି ଭାଇଙ୍କୁ ଆପଣମାନେ କହିପାରିବେ ବା ସ୍କ୍ରିନ୍ସଟ୍ ନେଇ ପଠାଇପାରିବେ ତା ସହିତ ଭାଇଙ୍କର ନମ୍ବର ସ୍କ୍ରିନ୍ ଉପରେ ଚାଲିଛି ସେ ନମ୍ବରରେ କଲ୍ କରିକି ଯୋଗାଯୋଗ କରିପାରିବେ ସେ ନମ୍ବରରେ କଲ୍ କଲେ ଆମେ ଟୋଟାଲ ଯଦି ଆପଣ ଆଡ୍ରେସ୍ କିଛି ପାଉନାହାନ୍ତି ବାଟ ପାଉନାହାନ୍ତି ସେ ନମ୍ବର ଖାଲି ଥରେ ୱାନ୍ ଟାଇମ୍ କଣ୍ଟାକ୍ଟ କରିଦିଅନ୍ତୁ ପ୍ରପର ଲୋକେସନ୍ ଆମେ ଫୋନ୍ରେ ଆପଣ କହିଦେବୁ ଠିକ୍ ଅଛି ତଥାପି ଆଉ ଥରେ କହିଦିଅନ୍ତୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କ ପାଇଁ ଲୋକେସନ୍ ଆମର ଲୋକେସନ୍ ଭୁବନେଶ୍ୱର କଳ୍ପନା ହୋଟେଲ ପେଣ୍ଟାଗନ୍ ସାଇଟ୍ରେ ହ୍ୱାଟ୍ସଆପ୍ରେ ହାଇ ମାତ୍ରାରେ ଆଉ ଲୋକେସନ୍ ଅଟୋ ସେୟାର ହେଇଯିବ ଆପଣଙ୍କୁ ଠିକ୍ ଅଛି ତାପରେ ଯେଉଁଟା ଲୋକମାନଙ୍କର ବହୁତ କ୍ରେଜ୍ ଥାଏ ମାର୍କେଟରେ ନଥିଙ୍ଗ୍ ଫୋନ୍ 2 ଆପଣ ଦେଖିପାରୁଥିବେ ୱାନ୍ ନୁହେଁ ଏଇଟା ଟୁଟା ତା ସହିତ ଜବରଦସ୍ତ ଡିସପ୍ଲେ ଜବରଦସ୍ତ ବ୍ୟାକ୍ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଭାଇ ମାର୍କେଟ ପ୍ରାଇସ୍ କେତେ ଆପଣଙ୍କ କେତେ ମାର୍କେଟ ପ୍ରାଇସ୍ ଆସିବ ଏଇଟା 44000 ଓକେ ଆମ ପାଖରେ ରହିବ ଏଇଟା 28000 28000 ଆଜ୍ଞା ଷ୍ଟୋରେଜ୍ କେତେ 256 ଅବଭିୟସ୍ କଥା ତାପରେ ଆମେ ଯିବା ଦେଖିବା ଭାଇ କ'ଣ ନ୍ୟୁ ବକ୍ସ ପ୍ୟାକ୍ରେ ଆମର ଆଇଫୋନ୍ କ'ଣ ଅଛି ଆପଣ ଆଇଫୋନ୍ 15 ପୁରା ନୂଆ ବକ୍ସ ପ୍ୟାକ୍ ପୁରା ନୂଆ ସିଲ୍ ପ୍ୟାକ୍ ଦେଖନ୍ତୁ ଆପଣ ନିଜ ହାତରେ ସିଲ୍ ଫିଟେଇବେ ଆସନ୍ତୁ ଦୋକାନକୁ ନୂଆ ଦୋକାନକୁ ନ ଯାଇକି ନିଜ ହାତରେ ସିଲ୍ ଫିଟାନ୍ତୁ ଭାଇ ମାର୍କେଟ ପ୍ରାଇସ୍ କେତେ ଆପଣଙ୍କ କେତେ ମାର୍କେଟ ପ୍ରାଇସ୍ ଆସୁଛି 72 ଏଇଟା ଆମ ପାଖରେ ଆସିବ 62 10000 ଡିସକାଉଣ୍ଟ ଲୋକ ମିଳୁନଥିବା ବେଳେ ଆପଣଙ୍କୁ 10000 ଭାଇଙ୍କ ପାଖରେ ମିଳିଯାଉଛି ଆଜ୍ଞା ଭାଇ ତ ଆସନ୍ତୁ ଏଇଟା ଷ୍ଟୋରେଜ୍ କେତେ ରହୁଛି 128 GB ଆଜ୍ଞା ତ ଏବେ ଆମେ ଏକ୍ସପ୍ଲୋର କରିବା ହ୍ୟୁଜ୍ ରେଞ୍ଜର ଆଇଫୋନ୍ ଆଇଫୋନ୍ ଏକ୍ସପ୍ଲୋର କରିବା ପୂର୍ବରୁ ଗୋଟେ ମୋବାଇଲ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଗୁଗୁଲ Pixel 8 ଯେଉଁଟାକି ପୁରା ପୁରି ଲାଟେଷ୍ଟ ସିରିଜ ଗୁଗୁଲ ମୋବାଇଲ ଯଦି ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ୍ରଏଡ଼କୁ ଆଜ୍ଞା ତାହେଲେ ଆପଣମାନେ ଏଇ ମୋବାଇଲ ବି କିଣିକି ନେଇପାରିବେ ପୁରା ପୁରି ସୁପର ପ୍ରିମିୟମ ମୋବାଇଲ ହ୍ୟାଣ୍ଡି ମୋବାଇଲ ଗୋଟେ ମାନେ ଇଜି ଟୁ ୟୁଜ୍ ହାତରେ ଧରିପାରିବେ ମସ୍ତ ଲାଗିବ ଯିଏ ଦେଖି ପଚାରିବ ଏଇଟା କ'ଣ ଭାଇ ପ୍ରାଇସ୍ କେତେ ମାର୍କେଟରେ ଆପଣଙ୍କର କେତେ ମାର୍କେଟ ପ୍ରାଇସ୍ ତ ରହୁଛି ଏଇଟା 90000 ଏଇଟା ଆମ ପାଖରେ ରହିବ 53000 ଓକେ ମାତ୍ର 53000 ମିଳିଯିବ ଆଜ୍ଞା ଷ୍ଟୋରେଜ୍ 256 GB ଓକେ ଭାଇ ମାନେ ହାପ୍ଟିକ୍ ଫିଡ଼ବ୍ୟାକ୍ ମାଧ୍ୟମରେ ମାନେ ଅଲଗା ଟାଇପ୍ର ମୁଁ ଧରିଛି କିଛି ଗୋଟେ ଅନଲକ୍ ହେଲା ବୋଧେ
ଅଲଗା ଟାଇପ୍ର ଫିଡ଼୍ବ୍ୟାକ୍ ମିଳିଲା ମୋତେ। ତାପରେ ଆମେ ଯିବା ଆଇଫୋନ୍ ଆଡ଼କୁ, ଫାଇନାଲି ଆମେ ଏକ୍ସପ୍ଲୋର୍ କରିବା ଆଇଫୋନ୍। ଆଇଫୋନ୍ର ହ୍ୟୁଜ୍ ରେଞ୍ଜ ଅଛି ଭାଇ, କେଉଁ କେଉଁ ଆଇଫୋନ୍ ସବୁ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି? ଷ୍ଟାର୍ଟିଂ ମଡ଼େଲ୍ ଆମେ ଦେଖିଦେବା ଆଉ। ଆଇଫୋନ୍ SE 2020 ଯେମିତି ଦେଖୁଛନ୍ତି ହ୍ୱାଇଟ୍ କଲର୍ରେ ଅଛି, ଏଇଟା 256 GB। 256 GB ତ ଏହାର ସେମିତି କ'ଣ ପ୍ରାଇସ୍ ଆପଣଙ୍କ ପାଖରେ? ଏହାର ପ୍ରାଇସ୍ ଅଛି ଆମ ପାଖରେ 13,000 ଟଙ୍କା। 13,000 ଆଜ୍ଞା ଭାଇ, 256 GB ଆଇଫୋନ୍ ଆପଣଙ୍କୁ ଓନ୍ଲି ମିଳିଯିବ 13,000 ଟଙ୍କାରେ। ମାର୍କେଟ୍ ପ୍ରାଇସ୍ 58,000 ଟଙ୍କା। 58,000 ଟଙ୍କା ଆଜ୍ଞା ଭାଇଙ୍କ ପାଖରେ ଓନ୍ଲି 13,000 ଟଙ୍କା। ତାପରେ ଏଗୁଡ଼ା ସବୁ ଭାଇ କ'ଣ ଅଛି? ଏଇଟା ଆଇଫୋନ୍ XR। iPhone XR ଯେମିତି ଦେଖୁଛନ୍ତି, ଏଇଟା ବି ସବୁ ଆଇଫୋନ୍ XR ସବୁ କଲର୍ ପ୍ରାୟ ଦେଖନ୍ତୁ, ୟେଲୋ ଅଛି, ରେଡ୍ ଅଛି, ହ୍ୱାଇଟ୍ ଅଛି, ବ୍ଲୁ ଅଛି, ବ୍ଲାକ୍ ଅଛି, ସବୁ ହେଲା XR। ବଢିଆ କଣ୍ଡିସନ୍ ଅଛି ଭାଇ। ପ୍ରାଇସ୍ କେତେ? XR ପ୍ରାଇସ୍ ଆମ କତରେ ହେଉଛି 15,000 ଟଙ୍କା ଷ୍ଟାର୍ଟିଂ। ଓନ୍ଲି 15,000 ରୁପିଜ୍ ଷ୍ଟାର୍ଟିଂ ପ୍ରାଇସ୍ ଗାଇସ୍ କହୁଛୁ। 15,000 ଟଙ୍କା ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଯାଉଛି? ମ୍ୟାକ୍ସିମମ୍ 17,000 ଟଙ୍କା। 17,000 ପର୍ଯ୍ୟନ୍ତ ଯାଉଛି। 15,000 ରୁ 17,000 ଟଙ୍କା ଭିତରେ ଆଇଫୋନ୍ XR ମଡ଼େଲ ଦେଖନ୍ତୁ, କଲର୍ ଦେଖନ୍ତୁ, ଷ୍ଟୋରେଜ୍ ସେମିତି କ'ଣ ରହିଛି? ସବୁ ଷ୍ଟୋରେଜ୍ ସବୁ 120 ଅଛି, 64 ଅଛି। ଓକେ ଠିକ୍ ଅଛି। ତାପରେ ଆମେ ନେକ୍ସଟ ଯିବା iPhone 12 mini। iPhone 12 mini ସବୁଠୁ ଛୋଟ ମୋବାଇଲ ଯେଉଁଟାକି ବନ୍ଦ ହେଇସାରିଲାଣି, ବଟ୍ ଆପଣଙ୍କୁ ଭାଇଙ୍କ ପାଖରେ ମିଳିଯାଇପାରିବ। ବ୍ୟୁଟିଫୁଲ କ୍ୟୁଟ୍ ମୋବାଇଲ ଗୋଟେ। ଆଜ୍ଞା, ପ୍ରାଇସ୍ କେତେ? ଏହାର ପ୍ରାଇସ୍ ଅଛି 21,000 ଟଙ୍କା। 21,000। ଏହାର ଅଲଗା କଲର୍ ମିଳିଯିବ? ସିଙ୍ଗଲ ପିସ୍ ଅଛି 12 mini। ଓକେ, ଏଇଟା ସେଇଟା 13 mini। iPhone 13 mini 256 GB। ଓକେ, 256 GB, ଏଇଟା ବି ସିଙ୍ଗଲ ପିସ୍ ବୋଧେ? ସିଙ୍ଗଲ ପିସ୍ ଭାଇ, ଆସନ୍ତୁ, ଓନ୍ଲି ସିଙ୍ଗଲ ପିସ୍ ଅଛି, ନେଇକି ଯାଆନ୍ତୁ। ପ୍ରାଇସ୍ କେତେ ଏହାର? ଏହାର ପ୍ରାଇସ୍ ଆସିବ 32,000। 32,000 ପୁରା ଭାଇ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ସିଙ୍ଗଲ ସ୍କ୍ରାଚ ନାହିଁ, କେଉଁଠି ବି ସିଙ୍ଗଲ ସ୍କ୍ରାଚ ଆପଣଙ୍କୁ ଦେଖିବା ପାଇଁ ମିଳିବ। 256 GB। ତାପରେ ଭାଇ ଦେଖିବା ଏଇଟା iPhone 13। iPhone 13 128 GB। ଆଜ୍ଞା, 128 GB। ତାର ଅଲଗା ଅଲଗା କଲର୍ ବି ଅଛି, ବ୍ଲାକ୍ ଅଛି, ବ୍ଲୁ ଅଛି, ଗ୍ରୀନ୍ ବି ଅଛି, ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଗ୍ରୀନ୍ କଲର୍ଟା ଦେଖିଦେଉଛି, ପୁରା ରେୟାର କଲର୍। ତ ଏଇଟା ବି ଆପଣଙ୍କୁ ସେଇ ସେମ୍ ପ୍ରାଇସ୍ ମିଳିଯିବ? ନା ନା, ଏଇଟା ଆସିବ 35 ଷ୍ଟାର୍ଟିଂ। ଓକେ, 35 ଷ୍ଟାର୍ଟିଂ। ଓକେ ଠିକ୍ ଅଛି। ତାପରେ ଟିକେ ଦେଖିଦେବା ଏଗୁଡ଼ା ସବୁ। ଏଇଟା ଭାଇ, ଏଇଟା iPhone 11। iPhone 11 ଦେଖିପାରୁଥିବେ ଗାଇସ୍, ରେଡ୍ କଲର୍ ଅଛି, ହ୍ୱାଇଟ୍ ଯେମିତି ଦେଖୁଛନ୍ତି ହ୍ୱାଇଟ୍ ବି ଅଛି, ବ୍ଲାକ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଏହାର କ'ଣ କେମିତି ରହୁଛି ପ୍ରାଇସ୍? ଏହାର ରହୁଛି 18,000 ଟଙ୍କା ଷ୍ଟାର୍ଟିଂ ଆମର। 18,000 ଷ୍ଟାର୍ଟିଂ ଆଜ୍ଞା। କେତେ ପର୍ଯ୍ୟନ୍ତ ଯାଉଛି ଭାଇ? 18,000 ରୁ 21,000 ପର୍ଯ୍ୟନ୍ତ ଯାଉଛି। ଓକେ, 18 ଷ୍ଟାର୍ଟିଂ, 21,000 ପର୍ଯ୍ୟନ୍ତ ଆପଣଙ୍କୁ ମିଳିଯାଇପାରିବ iPhone 11। ଏହାର ଷ୍ଟୋରେଜ୍ ସେମିତି 128 GB ପ୍ରାଇସ୍? ଓକେ, 128 GB। ତାପରେ ଆମେ ଦେଖିବା ଏଇଟା ଭାଇ, iPhone 12 128 GB ଗାଇସ୍ ଦେଖିପାରୁଥିବେ। ୟାର ବି ଭାଇ କେଉଁ କେଉଁ କଲର୍ ସବୁ ମିଳିଯିବ? ୟାର ଗ୍ରୀନ୍ ହବ, ବ୍ଲାକ୍ ହବ, ଯେମିତି ଦେଖୁଛନ୍ତି ଗାଇସ୍, ବହୁତ ସାରା କଲର୍ ବି ମିଳିଯାଇପାରିବ। ଭାଇ ପ୍ରାଇସ୍ କେତେ? ୟାର ପ୍ରାଇସ୍ ହେଉଛି 26,000 ଷ୍ଟାର୍ଟିଂ। ଓକେ, 26,000 ଷ୍ଟାର୍ଟିଂ, ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଯାଏ? ମ୍ୟାକ୍ସିମମ୍ 27,000 ଟଙ୍କା। 27,000 ପର୍ଯ୍ୟନ୍ତ। ଓକେ ଠିକ୍ ଅଛି। ୟାର ବି ସବୁ ବିଲ୍ ବକ୍ସ ଆସେସ୍ ମିଳିଯିବ, ସବୁ ଏଭ୍ରିଥିଙ୍ଗ। ତାପରେ ଆମେ ଦେଖିବା ଟିକେ ବଡ଼ ମୋବାଇଲ ଯିବା। ଆଜ୍ଞା, ଆଇଫୋନ୍ର iPhone 15। iPhone 15 ଯେମିତି ଦେଖୁଛନ୍ତି ପୁରା ପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ରେ ଅଛି, ଅନ୍ ବି ଅଛି, ଦେଖନ୍ତୁ ଫଟୋ ବି ଉଠିଯାଇପାରିବ, ବଢିଆ କଣ୍ଡିସନ୍ରେ ଅଛି ପୁରା। ଭାଇ ପ୍ରାଇସ୍ କେତେ ଏହାର? ଏହାର ପ୍ରାଇସ୍ ରହିବ 57,000। 57,000 ୱାରେଣ୍ଟି ତ ଅଭିୟସ୍ଲି ଥିବ, ୱାନ୍ ମନ୍ଥର ଫୋନ୍। ଓକେ, ଗୋଟେ ମାସର ମୋବାଇଲ, ୱାରେଣ୍ଟି ବି ଅଛି, ବଢିଆ କଣ୍ଡିସନ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ପ୍ରାଇସ୍ ଫିଫ୍ଟି ସେଭେନ୍ ଥାଉଜେଣ୍ଡ। ଦେନ୍ ଆମେ ଦେଖୁ ଏଇଟା iPhone 15 Plus। iPhone 15 Plus ପୁରା ପୁରି ଲାଟେଷ୍ଟ ମୋବାଇଲ ଅଛି, ଏଇଟା ବି ଗୋଟେ 15 Plus ବୋଧେ? ନା, ଏଇଟା 15ଟା। ଏଇଟା 15ଟା? ଆଜ୍ଞା, 15ଟା, ଗ୍ରୀନ୍ କଲର୍ଟା। ଦେଖନ୍ତୁ ଏଇଟା ଯେମିତି 15 ଆମେ ଦେଖେଇଲେ, 15 ଅଲଗା ଅଲଗା କଲର୍ ଦେଖନ୍ତୁ, ଗ୍ରୀନ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ମିଣ୍ଟ ଗ୍ରୀନ୍ କଲର୍ ବି, ବ୍ଲାକ୍ ବି ଅଛି, ସିଲ୍ ପ୍ୟାକ୍ ପୁରା। ଓକେ, ତାପରେ ଏଇଟା ହେଲା iPhone 15 Plus, ପୁରା ପୁରି ପିଓର ବ୍ଲାକ୍, ଚାର୍କୋଲ୍ ବ୍ଲାକ୍ ଯାହାକୁ ହେବ ସେଇ ବ୍ଲାକ୍ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ପ୍ରାଇସ୍ କେତେ? ଏହାର ପ୍ରାଇସ୍ ରହିବ 64,000। 64,000 ଟଙ୍କା। ଆଜ୍ଞା, ମାର୍କେଟ୍ ପ୍ରାଇସ୍? ମାର୍କେଟ୍ ପ୍ରାଇସ୍ 85। ଷ୍ଟୋରେଜ୍? 128 GB। ଓକେ ଠିକ୍ ଅଛି। ତାପରେ ଆମେ ଯିବା iPhone 15 Pro ଦେଖନ୍ତୁ, ପୁରା ପୁରି କ୍ୟୁଟ୍ ମୋବାଇଲ ଗୋଟେ। iPhone 15 Pro ଆପଣମାନେ କିଣିକି ନେଇପାରିବେ, ବହୁତ ବଢିଆ କଣ୍ଡିସନ୍ରେ ଅଛି। ପ୍ରାଇସ୍ କେତେ ଭାଇ? ଏଇଟା 1 month ଅଛି, 128 GB। ଏହାର ପ୍ରାଇସ୍ ରହିବ 1,00,000। ଓକେ, 1,00,000 ପୁରା ଷ୍ଟ୍ରେଟ୍ 1,00,000। ଓକେ, ତାପରେ ଏଇଟା iPhone 14 Pro Max। 14 Pro। ଓକେ, iPhone 14 Pro ଏଇଟା ଖେଳିବ, କହିଛନ୍ତି ଦେଖୁଛନ୍ତି iPhone 14 Pro, ଏଇଟା ବି 13 Pro। ଓକେ, ମୁଁ ଦେଖିଦେଉଛି, ବଡ଼ ଭାଇ ସାନ ଭାଇ ଦୁଇ ଜଣଙ୍କୁ ଦେଖିଦେଉଛି, ଏଇଟା ହେଲା 13 Pro, ଏଇଟା ହେଲା 14 Pro। ତ ବଢିଆ କଣ୍ଡିସନ୍ରେ ଦୁଇ ଜଣ ଯାକ ଅଛନ୍ତି। 13 Pro ପ୍ରାଇସ୍ କେତେ? 13 Pro 55,000। 256 GB। 256 GB 55,000। ଆଉ 14 Pro ପ୍ରାଇସ୍ କେତେ? 14 Pro 256 GB 72,000। ଓକେ, ପ୍ରାଇସ୍ କମ୍ପାରିଜନ୍ କରିଦେଲେ ଯେଉଁଟା ପସନ୍ଦ ଆସିକି ନେଇପାରିବେ ଆପଣମାନେ। ତାପରେ ଏଇଟା, ଏଇଟା 13 Pro, ଏଇଟା ବି iPhone 13 Pro ହେଉଛି ଅଲଗା କଲର୍ରେ। ସୋ ଏଗୁଡ଼ା ସବୁ ଭାଇ, ଏଇଟା 13 Pro Max। iPhone 13 Pro Max ଭାଇ ଗୋଲ୍ଡ କଲର୍ରେ, ରେୟାରଲି ଆପଣଙ୍କୁ ମିଳେ ଗୋଲ୍ଡ କଲର୍। ଦେଖନ୍ତୁ ପୁରା ଦୁଇଟା ସେଟ୍ ବି ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି, ଏଇଟା ବି ଗୋଟେ ଅଛି, ଏଇଟା ବି ଗୋଟେ ଅଛି, ଦୁଇଟା। ପ୍ରାଇସ୍ କେତେ? ପ୍ରାଇସ୍ ରହିବ 65,000 ଷ୍ଟାର୍ଟିଂ। 65,000 ଷ୍ଟାର୍ଟିଂ, କେତେ ପର୍ଯ୍ୟନ୍ତ ଯିବ? 65 ରୁ 67 ମ୍ୟାକ୍ସିମମ୍। ଓକେ, ଷ୍ଟୋରେଜ୍? ଷ୍ଟୋରେଜ୍ 128 GB, 256 GB। ଠିକ୍ ଅଛି, ଠିକ୍ ଅଛି। ତାପରେ ଆମେ ବର୍ତ୍ତମାନ ଟିକେ ଦେଖିଦେବା 14 Plus। iPhone 14 Plus ଯେମିତି ଦେଖିପାରୁଛନ୍ତି, ହ୍ୱାଇଟ୍ ଅଛି, ପର୍ପଲ୍ ଅଛି, ଆଉ ବ୍ଲାକ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତ ଏହାର ଭାଇ ପ୍ରାଇସ୍ ସେମିତି କେତେ କ'ଣ ଆସିଯିବ? ପ୍ରାଇସ୍ ରହିବ 48,000 ଷ୍ଟାର୍ଟିଂ। ଓକେ, 48,000 ଟଙ୍କାରୁ ଷ୍ଟାର୍ଟିଂ, କେତେ ପର୍ଯ୍ୟନ୍ତ ଯିବ? 50,000।
50,000 ओके जमी देखते सबुत्र जोटा भी खोलूँ सबुत्र आपको बिल प्रपर्ली देखा मिल जाव जो मैंने कमेंट करते भाई बिल मिलूनी कि यहाँ होनी सेटा होनी आसी करते निजे स्टोर बुल्कि देखो एम जाए ओपो भिवो आड़ ओपो भिवोर पूरा पूरी ह्यूज आपको देखा मिल जाव तले भी आपको रियलमी किसटा सेट देखा मिलेगी रियलमी रहा कौन सीरीज अच्छी Realme 9i 5G Realme 9i 5G पूरा पूरी ब्रांड न्यू कंडीशन जहाँ भी नबे एटा भी सेंती ब्रांड न्यू कंडीशन अच्छे मात्र 10,000 नहीं कि आसतु रियलमी जबरदस्त मोबाइल सब नहीं जाता भाई एटा आसीबो Realme 10 Pro प्राइस केते एटा आसीबो 12,000 माने सही प्राइस रेंज रे सब मिलियो सही प्राइस रे किछडा 2,000-3,000 डिफरेंस ठीक अच्छे आ ऊपर दिटा जो अच्छे एटा कोन मॉडल ऊपर Reno 10 Pro एटा ऊपर Reno 10 Pro जें देख परसंती प्राइस या प्राइस रेबो 2,300 23,000 10 Pro Plus तार भी तीन टा मॉडल अवेलेबल अच्छे एटा गोटे अच्छे ग्रे रे अच्छे गोटे पर्पल दीटा रे दीटा का पर्पल अच्छे दीटा पर्पल गोटे ग्रे ओके प्राइस यार मार्केट प्राइस अच्छे 55,000 आमा पाखरे आछो 35,000 ओके ओनली 35,000 रे वारंटी अच्छे वारंटी अच्छे 6 मास पुरटा ओके 6 मंथ अवरी वारंटी अवेलेबल अच्छे ना की आज्ञा तापर एटा ऊपर ऊपर Reno 11 Pro लेटेस्ट मॉडल ओप्पो Reno 11 Pro लेटेस्ट मॉडल आ जेंते लागिवो मार्बल माने पूरा लिटरली मार्बल वाले ही फील हो मे भी कैमरा देखा ना मुझे जानी बट पूरा पूरी मार्बल टाइप आपको फिल हाँ भाई प्राइस के मार्केट प्राइस रोज 40,000 आम पाखे रोज 30,000 आज्ञा पूरा ब्यूटीफुल डिजाइन सहित आपको देखा मिले इनोवेटिव डिजाइन तापर एटा गोटे अच्छे ओप्पो Reno 11 ओप्पो Reno 11 प्राइस यार मार्केट प्राइस रोज 3,400 आम पाखे रोज 23,000 ओप्पो Reno 11 Pro ओप्पो Reno 11 Pro आज्ञा Reno 11 Pro प्राइस प्राइस 30,000 देखो ये भी सेमती मार्बल डिजाइन में आपको देखा मिल जाव हल्का जिंक टाइप आपको देखा हो पूरा पूरी मार्बल डिजाइन सो आसत गोटे एक्सप्लोर करते हैं आम जा विवो आड़ को विवो भी बहुत सारा एक्स सीरीज मोबाइल आम पाखे अवेलेबल अच्छी एट कौन भाई विवोर विवो एक्स एट्टी भी सेम ना सेम ओके दुटाक एक्स एट्टी मोबाइल आम पाखे अवेलेबल अच्छी जाइज सेनसर सहित आपको देखा मिल जाऊँ बहुत बढ़िया मोबाइल कैमरा जो सौक अच्छी फोटोग्राफी में से नहीं पारे वीडियोग्राफी बहुत बढ़िया हुए भाई प्राइस प्राइस यार मार्केट प्राइस रही तो 55,000 आम पाखे रही 24,000 बजेट रे मार्केट रे मिलता सब बेस्ट मोबाइल बेस्ट कैमरा मोबाइल आपको कहीपरि आमर विवो एक्स एट्टी ओके विवो एक्स एट्टी आम जा तार अपर वेरायटी को विवो एक्स 90 प्रो जमी देख पार्टी तार भी आपको तीन तीन टा चार चार आपको देखा मिल जाव स्टॉक आम पाखे अवेलेबल अच्छी पूरा पूरी लेदर बैग यार प्राइस कते यार प्राइस रहइबो 47,000 मार्केट प्राइस कते अछि मार्केट प्राइस 75 ओके 40,000 रे एटा भी आपन को मार्केट रे मिलता सबटु बेस्ट कैमरा मोबाइल हला कर्व डिस्प्ले AMOLED डिस्प्ले सते आपन देखै मिलि जो पूरा पूरी प्रीमियम मोबाइल तापर एटा तो सेम मॉडल ना सेम मॉडल सेम ओके ठीक अछि तापर आमे जिबा वर्तमान एटा गुड जिबा एटा विवो एक्स 90 विवो एक्स 90 आज्ञा आ सेटा जो एक्स 90 प्रो ना कोन एक्स 90 प्रो ओके सेटा एक्स 90 प्रो होतला एटा एक्स 90 यार प्राइस यार प्राइस रहइबो 33,000 रुपीस लास्ट को हमें देखेबा माने वीडियो एंड करिया पूर्व आपन गोटे लेजेंडरी मोबाइल आपन देखौ छी देखंथ माने अलगा टाइप रा मोबाइल मार्केट रे न्यूली लॉन्च हिची विवो एक्स 100 माने ना रिप्रेजेंट करछी तार मोबाइल कैमरा रा कैपेबिलिटीज को 100 जूम आदर अवेलेबल अछि मार्केट रे अवेलेबल थवा गोटे बेस्ट कैमरा मोबाइल एटा प्राइस भाई केते रहउ छी एटा 16GB रे 512GB अछि आर मार्केट प्राइस त रहउ छी 65 ना 70 रहउ छी ओके हम पाखे रहइबोटा 52 भलिया ओके 52,000 रे भाई 100x जूम सहित आपको गोटे बेस्ट कैमरा मोबाइल देखा मिले पुणी कर्व AMOLED डिस्प्ले सहित तो आसतु निजे एक्सप्लोर करूँ भाई बहुत सारे लोक यहाँ की वेट करी थे मुझे जानी तो आसतु ओनली 52,000 आज्ञा 52,000 आपको मिल जाऊँगी आसिक एक्सप्लोर करेंगे सो बहुत बहुत धन्यवाद भाई
ଏତେ ସାରା ଜିନିଷ ଆମକୁ ଆଜି ଦେଖେଇଲେ, ମାନେ ହ୍ୟୁଜ୍ ମୋବାଇଲ ଆଜି ଆମେ ଆପଣମାନଙ୍କୁ ଦେଖେଇଲୁ। ବହୁତ ଦିନ ପରେ ଦୀପ୍ତି ମୋବାଇଲକୁ ଆସିଥିଲି, ବହୁତ ଭଲ ଲାଗିଲା। ତ ଯଦି ଆପଣଙ୍କୁ କିଛି ବି ମୋବାଇଲ ଭଲ ଲାଗିଛି, କିଛି ମୋବାଇଲ ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ମାଇଙ୍ଗୋ ଷ୍ଟୋରକୁ ଭିଜିଟ୍ କରନ୍ତୁ, ବହୁତ ସାରା ମୋବାଇଲ ଏକ୍ସପ୍ଲୋର କରନ୍ତୁ, ନିଜେ ହ୍ୟାଣ୍ଡସ ଅନ୍ ଏକ୍ସପିରିଏନ୍ସ ନିଅନ୍ତୁ। ଆପଣଙ୍କୁ ଯାହା ବି ଭଲ ଲାଗୁଛି, ଯେଉଁ ବି କାଟେଗୋରୀ, ଯେଉଁ ବି ବଜେଟ୍ରେ ଆପଣଙ୍କୁ ଯାହା ବି ଭଲ ଲାଗୁଛି, ଆପଣମାନେ ଆରାମସେ ଭଲ ପ୍ରାଇସ୍ରେ ଭଲ ବଜେଟ୍ରେ ବ୍ୟାଙ୍କରୁ କିଣିକି ନେଇପାରିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଭଲ ପାଇବା ଦେବା ସହିତ ଭାଇଙ୍କୁ ଭଲ ପାଇବା ଦିଅନ୍ତୁ, ଦୀପ୍ତି ମୋବାଇଲ୍ସକୁ ବି ଭଲ ପାଇବା ଦିଅନ୍ତୁ। ତା ସହିତ ଦୀପ୍ତି ମୋବାଇଲ୍ସର ଇନଷ୍ଟାଗ୍ରାମ ଆଇଡ଼ି ଯେଉଁଟା ଅଛି, ସେଇଟା ଆମେ ସ୍କ୍ରିନ୍ରେ ଦେଇଦେବା କିମ୍ବା ଡିସ୍କ୍ରିପ୍ସନ୍ରେ ଆମେ ଦେଇଦେବୁ। ଡାଇରେକ୍ଟଲି ଯାଇକି ଇନଷ୍ଟାଗ୍ରାମ ଆଇଡ଼ିକୁ ବି ଫଲୋ କରନ୍ତୁ, ଯେମିତିକି ଯାହା ବି ଲାଟେଷ୍ଟ ମୋବାଇଲ୍ ସବୁ ଆସୁଛି ସେଠୁ ଆପଣ ଡାଇରେକ୍ଟଲି ଜାଣିପାରିବେ। ଆଜି ପାଇଁ ଗାଇସ୍ ଭିଡ଼ିଓରେ ଏତିକି ଥିଲା, ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ବନ୍ଧୁ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।